ଭୁବନେଶ୍ୱର ମହାନଗର ନିଗମ ଦଖଲ ପାଇଁ ବିଜେପିର ବିଗ୍ ପ୍ଲାନ୍। ଜିଲ୍ଲା କାର୍ଯ୍ୟକାରିଣୀରେ ଏନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବରିଷ୍ଠ ନେତା। ଆରମ୍ଭ ହୋଇଛି ଭୁବନେଶ୍ୱର ଜିଲ୍ଲା ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ବିଏମ୍ସି ଅଞ୍ଚଳରେ ରାଜ୍ୟ ସରକାରଙ୍କ ବିଫଳତାକୁ ମୂଳ ପ୍ରସଙ୍ଗ କରିଛି ଦଳ। ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ଜିଲ୍ଲା ପ୍ରଭାରୀ ଭୁବନ ମୋହନ ଜେନା, ଜିଲ୍ଲା ସଭାପତି ବାବୁ ସିଂଙ୍କ ଉପସ୍ଥିତିରେ ଆଗାମୀ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ପରିମଳ ଅବ୍ୟବସ୍ଥା, ଜଳ ନିଷ୍କାସନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ମହିଳା ସୁରକ୍ଷା ଓ ବସ୍ତି ବାସିନ୍ଦାଙ୍କ ସମସ୍ୟା ଆଦି ପ୍ରସଙ୍ଗରେ କାର୍ଯ୍ୟକାରିଣୀରେ ଆଲୋଚନା ହୋଇଛି। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ଦଳର କର୍ମୀ ଓ ନେତା କିଭଳି ଏସବୁ ପ୍ରସଙ୍ଗକୁ ଲୋକଙ୍କ ନିକଟରେ ପହଞ୍ଚାଇବେ ସେ ନେଇ ରଣନୀତି ପ୍ରସ୍ତୁତ କରିଛି ବିଜେପି। ମହାନଗର ନିଗମ ଅଞ୍ଚଳରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ବିଫଳତା ଏବଂ କେନ୍ଦ୍ରର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚୁନାହିଁ ଏସବୁ ପ୍ରସଙ୍ଗକୁ ପ୍ରଥମେ ମଣ୍ଡଳ ଏବଂ ପରେ ୱାର୍ଡ ସ୍ତରକୁ ଯିବାକୁ ଦଳ କାର୍ଯ୍ୟକାରିଣୀରେ ସ୍ଥିର କରିଛି। ଲଗାତାର ଭାବରେ 3 ବର୍ଷ ହେଲାଣି ଘୁଞ୍ଚାଇଥିଲେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରୟତ୍ନ ଭାବରେ ଲୋକ ନିଶ୍ଚିତ ରୂପେ ଅପେକ୍ଷା କରିଛନ୍ତି। ଯେଉଁ ମୌଳିକ ସୁଖ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଜନସାଧାରଣ, ଇଏ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସେ କଥାକୁ ଲୋକଙ୍କ ସାମ୍ନାକୁ ଆଣିବ। ଆଇନ ଶୃଙ୍ଖଳା, ପରିମଳ ବ୍ୟବସ୍ଥା, ଜଳ ନିଷ୍କାସନ ବ୍ୟବସ୍ଥା, ପ୍ରତ୍ୟେକ ପ୍ରସଙ୍ଗରେ ଉଠା ଦୋକାନୀ, ବସ୍ତି ବାସିନ୍ଦା, ସାଧାରଣ ଜନତା ଅସୁରକ୍ଷିତ, ଏଇ ସବୁ ପ୍ରସଙ୍ଗ ଏଥିରେ ସ୍ଥାନିତ ହେବ। ଆଗକୁ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି। ଆମର ତଳ ସ୍ତରର କର୍ମକର୍ତ୍ତାମାନେ, ୱାର୍ଡ ସ୍ତରର ତୃଣମୂଳର କର୍ମକର୍ତ୍ତାମାନେ କିଭଳି ଭାବରେ ଆଗାମୀ ଦିନରେ ତାକୁ ସଫଳତାର ସହିତ ସାମ୍ନା କରିବେ ସେ କଥାକୁ ବିଶେଷ ଭାବରେ ଦୃଷ୍ଟି ଦେବେ। ସେପଟେ ଶାସକ ଦଳ ବିଜେଡି ମଧ୍ୟ ଭୁବନେଶ୍ୱର ସହର ତଥା ଉପକଣ୍ଠ ଅଞ୍ଚଳଗୁଡ଼ିକରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିବା ବାହାନାରେ ଆଗାମୀ ପୌର ନିର୍ବାଚନ ପାଇଁ ଭୋଟରଙ୍କ ନିକଟତର ହେବାକୁ ଉଦ୍ୟମ ଆରମ୍ଭ କରିଛି। ଅନ୍ୟପଟେ ବିଜେପି ଓ ବିଜେଡିକୁ ତାଳ ଦେବା ପାଇଁ ବସ୍ତି ମୁହାଁ ହୋଇଛି କଂଗ୍ରେସ। ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡୁମୁଡୁମା ସୁବାସ ନଗର ବସ୍ତି ଉଚ୍ଛେଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି କଂଗ୍ରେସର ହେଭିୱେଟ୍ ନେତା। ବିଜୁ ଜନତା ଦଳ ସଦାବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇକି ରହିଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଉନ୍ନତିକରଣ ଯୋଜନା ଚାଲିଛି ତାହା କିଭଳି ଭାବରେ ଗାଁ ରେଠୁ ନେଇକି ତଳ ସ୍ତରରେ ଆମେ ପହଞ୍ଚେଇବୁ, ଆମ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସମସ୍ତେ ପ୍ରସ୍ତୁତ। ଯେତେବେଳେ ବସ୍ତି ଭାଙ୍ଗିବାକୁ ଆସିବେ ଏ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ 5,000-10,000 ଲୋକ ଆମେ ଶିବାନ୍ତ ରାୟ, ମୁଁ, ରଶ୍ମି, ଆମର ଦାସ ଅଛନ୍ତି ସଭାପତି, ଆଗରେ ରହିବୁ। ବିଗତ 3.5 ବର୍ଷ ଧରି ପୌର ନିର୍ବାଚନ ହୋଇନଥିବାରୁ ରାଜ୍ୟର ଏନ୍ଏସି, ମ୍ୟୁନିସିପାଲିଟି ଏବଂ ମହାନଗର ନିଗମଗୁଡ଼ିକ ଜନପ୍ରତିନିଧି ଶୂନ୍ୟ ହୋଇ ରହିଛି। ତେବେ ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ହୋଇପାରେ, ତେଣୁ ସହରାଞ୍ଚଳ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସମସ୍ତ ରାଜନୈତିକ ଦଳ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଚଳି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।